ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନାକୁ। ତ ଆଜି ତାରିଖ ହେଉଛି ସେପ୍ଟେମ୍ବର 17 ତାରିଖ, ଯେଉଁଦିନ କି ପ୍ରଭାତୀ ପରିଡ଼ା ନିଜେ କହିଥିଲେ, ଯେଉଁ ମହିଳାମାନଙ୍କ ମୋବାଇଲକୁ ମେସେଜ ନ ଯାଇଛି ସୁଭଦ୍ରା ଟଙ୍କା 1 ଟଙ୍କାକୁ, ତାହେଲେ ତାଙ୍କୁ ମିଳିପାରିବ ନାହିଁ ସୁଭଦ୍ରା ଟଙ୍କା। ଆଉ ଯେଉଁମାନଙ୍କୁ 17 ତାରିଖ ଭିତରେ ମିଳିଛି ଏଇ 1 ଟଙ୍କାରେ ମେସେଜ, ତାହେଲେ ତାଙ୍କୁ ମିଳିପାରିବ ଏଇ ସୁଭଦ୍ରା ଟଙ୍କା। କ'ଣ ଆପଣଙ୍କୁ ବି ମିଳିନି ଆଜି? ତ ବ୍ୟସ୍ତ ହୁଅନ୍ତୁ ନାହିଁ ମାଉସୀମାନେ, 17 ତାରିଖ ଭିତରେ ଆପଣଙ୍କୁ ମିଳିଯିବ। ତ ଆଜି 17 ତାରିଖ। ତ ଭାବୁଥିବେ, କେମିତି ଆସିବ ଆମ ମୋବାଇଲକୁ ଏଇ ସୁଭଦ୍ରା ଟଙ୍କା 1 ଟଙ୍କାର ମେସେଜ? ତ ଚିନ୍ତା କରନ୍ତୁ ନାହିଁ। ତ ପ୍ରଭାତୀ ପରିଡ଼ା ନିଜେ କହିଦେଇଛନ୍ତି କି ସୁଭଦ୍ରା ଟଙ୍କା 1 ଟଙ୍କାର ମେସେଜ ମୋବାଇଲକୁ ସମସ୍ତଙ୍କୁ 17 ତାରିଖ 12ଟା 5 ସୁଦ୍ଧା ଚାଲିଯିବ। ଆଉ ଯଦି ନ ଯାଇଛି 17 ତାରିଖ ଭିତରେ, ତାହେଲେ ତୁମକୁ ମିଳିପାରିବ ନାହିଁ ଏଇ ସୁଭଦ୍ରା ଟଙ୍କା। ଆଉ ଯଦି ତୁମକୁ ମେସେଜ ଚାଲି ଆସିଛି, ତାହେଲେ ତୁମକୁ ପ୍ରଥମ କିସ୍ତି ମିଳିପାରିବ। ଆଉ ହଁ, ଯଦି ଆପଣ ମୋ କଥାକୁ ବିଶ୍ୱାସ ନ କରୁଛନ୍ତି, ତାହେଲେ ନିଜେ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି ଆଉ କେତେ ତାରିଖରେ, ତୁମେ ଜାଣିନିଅ। 17 ତାରିଖ ଆସିଲେ 17 ତାରିଖରେ ଆପଣମାନେ ସେଇଟା ଦେଖେଇବେ। କେତେ ମହିଳା ମ୍ୟାଡ଼ାମ ଏକାଠି ହେବେ ସବୁ? ତ ଆପଣ ଶୁଣିପାରିଲେ କି ସୁଭଦ୍ରା ଟଙ୍କା ପାଇଁ କହିଲେ କି ପ୍ରଭାତୀ ପରିଡ଼ା, 17 ତାରିଖ ଭିତରେ ଆପଣଙ୍କୁ ଆପଣଙ୍କ ମେସେଜ ଯିବ। ଆଉ ଯେଉଁମାନଙ୍କ ମୋବାଇଲକୁ ମେସେଜ 1 ଟଙ୍କାରେ ଯାଇନାହିଁ, ତାହେଲେ ତାଙ୍କୁ ମିଳିପାରିବ ନାହିଁ ଏଇ ସୁଭଦ୍ରା ଟଙ୍କା। ଆଉ ହଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ମୋବାଇଲକୁ 17 ତାରିଖ ଭିତରେ, ମାନେ ଆଜି ନିଶ୍ଚୟ 12ଟା 5 ସୁଦ୍ଧା ସମସ୍ତଙ୍କୁ ଏଇ ମେସେଜଟି ଯିବ। ଆଉ ହଁ, ଯଦି ଆପଣମାନଙ୍କୁ ଯାଇନାହିଁ ଏଇ ମେସେଜ, ତାହେଲେ ଟୋଟାଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ ମାଉସୀମାନେ। ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରରେ ଯାଇକି ତୁମେ ପଚାରି ପାରିବ, କ'ଣ ପାଇଁ ମୋର ଏଇ ମେସେଜଟି ଆସିନାହିଁ, ସମସ୍ତଙ୍କ ମୋବାଇଲକୁ ଆସିଛି ହେଲେ ମୋ ମୋବାଇଲକୁ ଆସୁନାହିଁ। ତାହେଲେ ସେ ତୁମକୁ ବୁଝାଇ ଦେବେ କ'ଣ ପାଇଁ ତୁମ ମୋବାଇଲକୁ ମେସେଜ ଯାଇନି। ଯଦି ତୁମ ଡକୁମେଣ୍ଟ କିଛି ଭୁଲ ଥିବ, ତାହେଲେ ସେ ତ ଠିକ୍ କରିକି ତୁମ ମୋବାଇଲକୁ ମେସେଜ ଆଣିପାରିବେ। ଆଉ ହଁ, ଯଦି ତୁମର କିଛି ଡକୁମେଣ୍ଟସ୍ ଭୁଲ ଅଛି, ତାହେଲେ ତୁମେ ଠିକ୍ କରିଦିଅ ଶୀଘ୍ର। ଆଉ ଆପଣଙ୍କ ମୋବାଇଲକୁ ମେସେଜ ଆସିଲେ ଆପଣ ବି ପାଇପାରିବେ ସୁଭଦ୍ରା ଟଙ୍କା। ତ ମାଉସୀମାନେ, ଯେଉଁମାନେ ପ୍ରଥମେ କରିଥିଲେ, ମାନେ ଯେଉଁମାନେ ପ୍ରଥମେ ଆପ୍ଲାଏ କରିଥିଲେ ସୁଭଦ୍ରା ଫର୍ମ, ସେଇମାନଙ୍କୁ ହିଁ ପ୍ରଥମେ ମେସେଜ ଆସିଛି। ଆଉ ତୁମେ ଡେରିରେ କରିଥିଲେ ତୁମକୁ 17 ତାରିଖ ଭିତରେ, ମାନେ ଆଜି 12ଟା 5 ସୁଦ୍ଧା ମେସେଜ ଆସିଯିବ। ଆଉ ହଁ, ଯଦି ଆପଣଙ୍କର ମେସେଜଟି ପେଣ୍ଡିଂ ଥିବ, ମାନେ ଫାଷ୍ଟ ତ ନେଲା ଆଧାର କାର୍ଡ଼ରେ ଓଟିପି, ତାପରେ ପୁଣି ଏବେ ନେଉଛି ଫିଙ୍ଗର ପ୍ରିଣ୍ଟ। ଯଦି ଆପଣମାନଙ୍କର ଓଟିପି ନ ହେଇଛି, ଫିଙ୍ଗର ପ୍ରିଣ୍ଟ ନେଇଛି, ଯଦି ଫିଙ୍ଗର ପ୍ରିଣ୍ଟରେ କିଛି ସାଇଟ୍ ଡାଉନ୍ ଥିବ, ତାହେଲେ ଆପଣମାନଙ୍କର ପେଣ୍ଡିଂ ଚାଲିଥିବ। ତ ସେଥିପାଇଁ ଆପଣଙ୍କ ମୋବାଇଲକୁ ଏତେ ଶୀଘ୍ର ମେସେଜ ଆସିପାରି ନାହିଁ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କ ମୋବାଇଲକୁ 17 ତାରିଖ ଭିତରେ ଏଇ ମେସେଜଟି ପଳେଇ ଆସିବ। ତ ଆପଣମାନେ ଦେଖିପାରିଲେ କି ଯେମିତିକି ପ୍ରଭାତୀ ପରିଡ଼ା କହିଲେ, 17 ତାରିଖ ଭିତରେ ସବୁ ମହିଳାଙ୍କୁ ମେସେଜଟି ପଳେଇବ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଆଜି ହିଁ ଏଇ ମେସେଜଟି ଚାଲିଯିବ।